ସେଦିନ ମୋ ବାପାଙ୍କ ଘର ଛାଡ଼ିବାର ଦୁଃଖ ଆଉ ତୁମକୁ ପାଇବାର ଖୁସି ତ ଅନେକ ଥିଲା, ହେଲେ ମନରେ ଉଙ୍କି ମାରୁଥିଲା ବାସ୍ ଗୋଟେ କଥା, କ'ଣ ମୋ ବାପାଙ୍କ ପରି ମୋତେ ଆଉ କିଏ ବୁଝିପାରିବ? କ'ଣ ତାଙ୍କ ପରି ମୁଁ ଅଭିମାନ କଲେ ମୋତେ କିଏ କୋଳେଇ ନେଇପାରିବ? ହେଲେ ତୁମେ ଠିକ୍ ସେହି ମଣିଷ, ଯିଏ ମୋର ସବୁ ପିଲାଳିଆମିକୁ ମୋ ବାପାଙ୍କ ପରି ସହିଯାଏ, ଆଉ ମୁଁ ଅଭିମାନ କଲେ, କାନ୍ଦିଲେ ମୋତେ ମୋ ବାପାଙ୍କ ପରି କୋଳେଇ ନିଏ। ହଁ, ହୁଏତ ତୁମ ସାମ୍ନାରେ ଏସବୁ ମୁଁ କେବେ କହିନି, ହେଲେ କେଜାଣି ତୁମେ ଏ ଭିଡ଼ିଓଟି ଦେଖିଲା ପରେ କ'ଣ ଭାବିବ। ଶୁଣିଛି ବାପାଙ୍କ ସ୍ଥାନଟା କେହି ନେଇପାରନ୍ତିନି। କଥାଟା ଠିକ୍। ତେବେ କାହିଁକି ଆଧାରରୁ ବାପାଙ୍କ ନାଁ କାଟି ସ୍ୱାମୀଙ୍କ ନାଁ ଲେଖନ୍ତି? ଝଗଡ଼ା? ହଁ, ଝଗଡ଼ା ତ ଆମ ଭିତରେ ଅନେକ ହୁଏ, ନୁହେଁ? ଆଉ କେବେ କେବେ ରାଗଟା ବି ଖୁବ୍ ଜୋରରେ ହୁଏ। ହେଲେ ମୋ ବାପାଙ୍କର ସେହି ଛାୟା ମୁଁ ତୁମ ଭିତରେ ପାଏ। ମୁଁ ତ ଅଝଟ କରେ, ଅଭିମାନେ କାନ୍ଦେ, ତୁମେ ତଥାପି ମୋତେ ପ୍ରେମ ଡୋରେ ବାନ୍ଧ। ତୁମେ ଲୁଚେଇ ରଖିଥିବା ଅଜସ୍ର ପ୍ରେମ ଅଜାଡ଼ି ଦିଅ। ହଁ, ସତରେ ସତରେ ମୁଁ ବହୁତ ଭାଗ୍ୟବାନ ତୁମକୁ ସାଥୀ ରୂପରେ ପାଇ। ଶେଷରେ ଏତିକି କହିବି, ତୁମେ ହିଁ ମୋର ଆଶୀର୍ବାଦ, ତୁମେ ମୋର ଆଶା। ତୁମ ପାଖରେ ସରେ ମୋର ଶେଷ ଭାଷା। ଭଲ ପାଏ ତୁମକୁ, ଆଗକୁ ମଧ୍ୟ ପାଉଥିବି। ଭଗବାନଙ୍କୁ ବାସ୍ ଏତିକି ମାଗୁଛି, ପ୍ରଭୁ ଆଶୀର୍ବାଦ କର ଯେମିତି କାଚ ସିନ୍ଦୁର ନେଇ ସଂସାରରୁ ଯିବି।